ମାନେ ସବୁ ସମସ୍ତ ମଣିଷ ଦୁଃଖରେ କାହିଁ ଅଛନ୍ତି କୁହ? କଣ ମାନେ ସବୁ ଆମେ ଯେତେ ପ୍ରକାର ଲୋକଙ୍କୁ ଦେଖୁଛେ ସମସ୍ତ କାହା ପାଖରେ ପଇସା ବି ଅଛି, କାହା ପାଖରେ ପଇସା ବି ନାହିଁ, ତ ସମସ୍ତେ ଦୁଃଖରେ କାହିଁ ଅଛନ୍ତି? ମନୁଷ୍ୟର ଦୁଃଖର କାରଣ କଣ? କାହାଠୁ ପଢା ଶୁଣା କଥା ନାହିଁ, ଅନୁଭୂତିର କଥା। ମୋ ଚ୍ୟାନେଲ ନାଁ ମୁଁ ହିଁ ରଖିବି ଅନୁଭୂତିର କଥା। ସର୍ଟସ ଗୁଡା ଦେଲେ ବି ବେଶୀ ସେଗୁଡା ବେଶୀ ଆସିବ। ଆକ୍ଚୁଆଲି ସେ ମାନେ ଦୁଃଖର କାରଣ ଏକ୍ସପେକ୍ଟେସନ ଆଉ ମାନେ ଧର ଯେତିକି ମିଳିଲା ସେଥିରେ ସନ୍ତୁଷ୍ଟ ନ ହୁଏ ଆଉ ଅଧିକ, ଆଉ ସାଟିସ୍ଫାଏଡ ନୁହେଁ ଗୋଟେ ଜିନିଷରେ। ସୁଚି ତୁ କଣ କହିବୁ? ସବୁବେଳେ ଇଚ୍ଛାଟା ପୂରଣ ନ ହେଲେ ଦୁଃଖ ବଢେ। ମଣିଷ ମାନେ ଯେମିତି ବହୁତ ଇଚ୍ଛାର ଗନ୍ତାଘର, ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ଏଇଭଳିଆ। ତୁମେ ଯୋଉଠାରେ ଦେଖୁଛ ସେଇଟା ହଉଛି ତୁମେ ମନରୁ ଦେଖୁଛ, ହେଲା। ଏଟା ମନରୁ ଦେଖୁଛ କି ହଉଛି ମନର ଏଇ ଇଚ୍ଛା ଗୁଡା ପୂରଣ ନହେଲେ ଏଇଥିପାଇଁ ଦୁଃଖ ହଉଛି। ମୁଁ ମନକୁ ଦେଖିବା ପାଇଁ କହୁନି, ମୁଁ ତାର ପଛରେ କାରଣ ବୀଜକୁ ଦେଖିବାକୁ କହୁଛି। ବୀଜ କଣ? ସଂସ୍କାର। ଅବଭିୟସଲି ସଂସ୍କାର। ସମସ୍ତ ମନୁଷ୍ୟ ଦୁଃଖ ପାଇବାର ଏକମାତ୍ର କାରଣ ହଉଛି ତାର ସଂସ୍କାର। ସଂସ୍କାର ବଦଳିଗଲେ ହଁ, ସଂସ୍କାର ଲାଗି କଣ ହଉଛି ନା ସେ ଯୋଉ ସଂସ୍କାର ଟାକୁ ଭୋଗ କରୁଛି ସେ ସଂସ୍କାର ଟା ବି ଜାତୀୟ ପଦାର୍ଥ, ଯୋଉଟା କି ହଉଛି ସେ ଚାହୁଁଛି ଖୁସି, କିନ୍ତୁ ଯୋଉ ସଂସ୍କାର ଟାକୁ ଭୋଗ କରୁଛି ଏ ସବୁ ଯାକ ଲ ଅଫ ଆକର୍ଷଣର ମାନେ ଆକର୍ଷଣ ନିୟମ ଭିତରେ ଆସୁଛି। ସେ ଚାହୁଁଛି ଖୁସି, କିନ୍ତୁ ତାର ୱାର୍ଡସ ଆଉ ଥଟ୍ସ ଆଉ ଆକ୍ଟିଭିଟିଜ ଇଏ ସମସ୍ତ ଗୁଡାକ ଦୁଃଖ ଆଡକୁ, ମାନେ ରିଲେଟେଡ ଟୁ ଦୁଃଖ କ୍ରିଏଟ କରିବା ଉପରେ। ଗୋଟେ ଇନଷ୍ଟାଣ୍ଟ ଜିନିଷ କହୁଛି। ମନେ ଜଣେ ବହୁତ ଦୁଃଖୀ ଅଛି, ହଠାତ୍ ମାନସିକ ଚେତନା ଗୋଟେ ବହୁତ ଦୁଃଖୀ ଅଛି। ଆମେ ସମସ୍ତେ ବହୁତ ବାର ଏଇ ଜିନିଷକୁ ପ୍ରୟୋଗ ବି କରିଛେ। ହଠାତ୍ ତମେ ଯାହାକୁ ସବୁଠୁ ବେଶୀ ପସନ୍ଦ କରୁଥିବ ସେ ବ୍ୟକ୍ତି ଜଣକ ମା ହଉ କି କିଏ ପାଖକୁ ଆସିଲେ ତୁମର ମାନସିକ ଚେତନାରେ ପରିବର୍ତ୍ତନ ଟିକେ ଆସିବ। ତାପରେ ଦ୍ଵିତୀୟରେ ତୁମେ ଯୋଉ ଗୀତ ଭଲ ପାଅ ତାକୁ ଶୁଣିବ ଯଦି, ତାର ବି ଚେତନାରେ ପରିବର୍ତ୍ତନ ଆସିବ। ଆଉ ନିଜକୁ ମାନେ ସେ ଯୋଉ ଷ୍ଟେଟ ଅଫ ମାଇଣ୍ଡ ରେ ଥିଲା ତା ଷ୍ଟେଟ ଅଫ ମାଇଣ୍ଡ ଟା ଚେଞ୍ଜ ହେଇଯିବ। ତ ମାନେ ସାଧାରଣ ମନୁଷ୍ୟ ଦୁଃଖୀ ହବା ପାଇଁ ପ୍ରଥମତଃ କାରଣ ହଉଛି ସଂସ୍କାର। ଯଦି ଉତ୍ତମ ସଂସ୍କାର ତା ଭିତରେ ହେଲା ତାହେଲେ ସେ କୌଣସି ଜିନିଷ ତାକୁ ଦୁଃଖୀ କରିପାରିବନି। ଉତ୍ତମ ସଂସ୍କାର କହିଲେ କଣ କହିବ ତାକୁ? ଉତ୍ତମ ସଂସ୍କାର କହିଲେ ସର୍ବ ସ୍ୱୀକାର ଭାବଟା ହଉଛି ଉତ୍ତମ ସ୍ୱୀକାର। ଯାହା ଯେମିତି ପରମ ପିତା ପରମାତ୍ମା ଦେଇଛନ୍ତି, ଯେମିତି ରଖିଛନ୍ତି, କଣ ସେଇ ଗୀତଟା ରହିଛି ତ, ଯେମିତି ରଖିଛ ଯୋଉଠି ରଖିଛ ଯେମିତି ରଖିଛ ରହିଛି ସେମିତି। ତ ଯେମିତି ଦେଇଛନ୍ତି, ପ୍ରଥମ ଭାବ ହଉଛି ସ୍ୱୀକାର ଭାବ। ଯେମିତି ସ୍ୱୀକାର ଭାବ ଆସିଗଲା ତୁମର 50% ଦୁଃଖ ପଳେଇଲା। ତାପରେ ତୁମେ ନିଜେ ତମ ଦୁଃଖର ମସ୍ତିଷ୍କ ଟା ମନଟା ରିଲାକ୍ସ ହେଲେ ସିନା ତୁମକୁ ଡିରେକ୍ସନ ଦେଖାଯିବ, ଦିଗଦର୍ଶନ ଦେଖାଯିବ, ତୁମେ କୋଉ ଦିଗରେ ଯିବ ବୋଲି, ତୁମର ସମସ୍ୟା କୋଉଠି। ଆମେ ସମସ୍ତେ ଦୁଃଖୀ, କିନ୍ତୁ କେହି ଆମେ କଣ ପାଇଁ ଦୁଃଖୀ ବୋଲି ବି ଜାଣିନେ। କିଏ କହୁଛି ଧନ ନାହିଁ ସେଇଥିପାଇଁ ଦୁଃଖୀ। ଆଚ୍ଛା, ଧନୀ କି ପଚାରିଲେ ସେ କହୁଛି ଧନ ଅଛି ମନ ନାହିଁ ସୁଖୀ। ତ ବେସିକ ପ୍ରୋବ୍ଲେମ ଟା କୋଉଠି ଅଛି? ବେସିକ ଧନ କିମ୍ବା ମନଟା, ବେସିକ ହଉଛି ତୁମେ ସୁଖୀ ନାହ। ତୁମେ ଯୋଉ ଦିନ ସୁଖୀ ହେଇଯିବ ସେଇଦିନ
सारा संसार सुखी ହେଇଯିବେ ଆଉ ସେଇ ସୁଖୀ ହବା ପାଇଁ ସଂସ୍କାର ପରିବର୍ତ୍ତନର ଆବଶ୍ୟକତା ରହିଛି ସଂସ୍କାର ପରିବର୍ତ୍ତନ କହିଲେ ବର୍ତ୍ତମାନ ଆମେ ଯେମିତି ପ୍ରକାର ଜଗତରେ ବ୍ରହ୍ମାଣ୍ଡରେ ବାସ କରୁଛେ ସେଇଠି ସମସ୍ତ ସଂସ୍କାର ସ୍ୱାର୍ଥ କୈନ୍ଦ୍ରିକ ସମସ୍ତେ ନିଜକୁ କେନ୍ଦ୍ର କରି ପୁରା ତାର ପରିବାର ମଧ୍ୟ ତାର ପାରିପାର୍ଶ୍ୱିକ ଅଫିସିଆଲ୍ସ ମଧ୍ୟ ତାର ସୋସାଇଟି ମଧ୍ୟ କେନ୍ଦ୍ରବିନ୍ଦୁ ସେ ନିଜେ ହେଇଯାଉଛି ଯେତେବେଳେ ସେ କେନ୍ଦ୍ରବିନ୍ଦୁ ନିଜେ ହେଇଯାଉଛି ସମସ୍ତଙ୍କର ଉର୍ଜା ତା ଆଡକୁ ବହି ଆସୁଛି ସେ ଭାରି ହବାଟା ହିଁ ଥୟ ତାକୁ କଷ୍ଟ ହବାଟା ହିଁ ଥୟ ଯଦି ସ୍ୱାର୍ଥ କୈନ୍ଦ୍ରିକ ନ ହୋଇ ସମସ୍ତଙ୍କ ଭିତରେ ପରମପିତା ପରମାତ୍ମାଙ୍କର ମାନେ ପରମାତ୍ମା ପରମପିତାଙ୍କର ବାସ ରେ ହିଁ ଅଛନ୍ତି ସମସ୍ତେ ମାନେ ପରମପିତା ପରମାତ୍ମାଙ୍କ ଭିତରେ ହିଁ ସବୁ କିଛି ଅଛି ବୋଲି ଯୋଉ ଦିନ ସେ ଗୋଟେ ଚିନ୍ତନରେ ଯଦି ବି 5 ମିନିଟ ବସିବ କି ସାରା ବ୍ରହ୍ମାଣ୍ଡ ଏତେ ବଡ ବ୍ରହ୍ମାଣ୍ଡ ଏତେ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର ତା ଭିତରେ ଆମର ଅସ୍ତିତ୍ୱ ଯେ କେତେ ଏଇ ପୁରା ବ୍ରହ୍ମାଣ୍ଡ ହିଁ ପରମପିତା ପରମାତ୍ମା ତା ଭିତରେ ଆମେ ଗୋଟେ ଅଂଶ ବିଶେଷ ସେଥିରେ ଏତେ କଣ ପାଇଁ ଅହଙ୍କାର ଏତେ କଣ ପାଇଁ ସ୍ୱାର୍ଥକୁ ଧରିକି ବସିବି ସର୍ବସ୍ୱୀକାର ଭାବ ଆଉ ସମସ୍ତଙ୍କ ପରମାତ୍ମାଙ୍କ ଭିତରେ ସବୁ କିଛି ଏଇ ଦିଟା ଜିନିଷ ଯଦି ସେ ଦିନରେ 10 ମିନିଟ ଚିନ୍ତନ କଲା ତାର ସଂସ୍କାର ପରିବର୍ତ୍ତନ ହେଇଗଲା ମୁଁ ଏଇ ସଂସ୍କାର ପରିବର୍ତ୍ତନ ଯୋଉ କହୁଛି ହାଏଷ୍ଟ ସଂସ୍କାର ପରିବର୍ତ୍ତନ କହୁଛି ଖାଲି ଚିନ୍ତନ କରିବ ମଝିରେ ଗେହରାଇରେ ଚିନ୍ତନ କରିବ କି ହଉଛି ହଁ କି ହଉଛି ଏତେ ବଡ ଯଦି ଆମେ ଉପରକୁ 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 ବହୁତ ଉପରକୁ ଯିବା ତାହେଲେ କେତେ ୟୁନିଭର୍ସ କେତେ ମଲ୍ଟିଭର୍ସ କେତେ ଗ୍ୟାଲାକ୍ସିଜ କେତେ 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 ଉପରେ ମୁଁ ଯଦି ନିଜର ଅସ୍ତିତ୍ୱକୁ ଖୋଜିବି କେତେ 10 ଟୁ ଦି ପାୱାର କେତେ ଯେ ମାଇନସ୍ ଲାଇଟ୍ ଇୟର ହବ କହିହବନି ତା ଭିତରେ ମୁଁ ଅହଙ୍କାର କରୁଛି କି ହଉଛି ମୁଁ ଗୋଟେ ମାନେ ପରିବାରର ରାଜା ହେବି ଗୋଟେ ବ୍ୟକ୍ତି ବିଶେଷ ଉପରେ ରାଜା ହେବି ଗୋଟେ ସଂସାର ଉପରେ ରାଜା ହେବି ମାନେ ଆମେ ସମସ୍ତେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ତ ଦୌଡୁଛେ ଆଉ କଣ କି ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଦୌଡୁଛି ଯାହାକି ମୋର ମାନେ ଦୁଃଖର କାରଣ ମୁଁ ଯେତେବେଳେ ନର୍ମାଲ କୌଣସି ଆଧ୍ୟାତ୍ମିକ ଚେତନାର କଥା କହୁନି ମୁଁ ଯେତେବେଳେ ନର୍ମାଲି ଆମ ଘର ମାନଙ୍କରେ ହଉଥିଲା ଯେତେବେଳେ ଯୌଥ ପରିବାରରେ ମା ଥିଲେ ସିଏ ଘରର ସମସ୍ତଙ୍କର ଦାୟିତ୍ୱ ନଉଥିଲେ ସମସ୍ତଙ୍କୁ ଭଲ ପାଉଥିଲେ ତାଙ୍କ ଠାରୁ ଅନ୍ୟମାନେ ଭଲ ପାଇବା ଶିଖୁଥିଲେ ସେ ପରିବାରରେ ଏତେ ଦୁଃଖ ନଥିଲା ଆଜିକାଲି ତ ମାନେ ଆମ ଯୌଥ ପରିବାରରେ ଗୋଟେ ପରିବାରରେ 15 ଜଣ ଲୋକ ଶୋଉଥିଲେ ଏବେ ଗୋଟେ ଲୋକ ପାଖରେ 15ଟା ଘର ଅଛି ତଥାପି ସୁଖିନୁଏ ସେ ଦୌଡୁଛି କଣ କରିବ ତେଣୁ ସଂସ୍କାର ପରିବର୍ତ୍ତନର ପ୍ରଥମ ନିୟମ ହଉଛି ମଣିଷ ଦୁଃଖର ପ୍ରଥମ କାରଣ ହଉଛି ତାର ସଂସ୍କାର ପରିବର୍ତ୍ତନର ପ୍ରଥମ ନିୟମ ହଉଛି କି ହଉଛି ସ୍ୱୀକାର ଭାବ ସର୍ବସ୍ୱୀକାର ଭାବ ରଖିବ ଯାହାବି ଆଜି ମୋ ଜୀବନରେ ଘଟିଛି କୋଉଠି ନା କୋଉଠି ମୁଁ ହିଁ ଦାୟୀ ଥିଲି କୋଉଠି ନା କୋଉଠି ମୋର ଇନଭଲଭମେଣ୍ଟ ଥିଲା କୋଉଠି ନା କୋଉଠି ମୋର ଜାଣତ ନା ଅଜାଣତରେ ମୁଁ ହିଁ ତାର କାରଣ ଆଉ ସେକେଣ୍ଡ ଜିନିଷ ହଉଛି ପରମାତ୍ମାଙ୍କ ଏତେ ବଡ ବିଶ୍ୱ ବ୍ରହ୍ମାଣ୍ଡର ଏତେ ବଡ ଏକ୍ଜିଷ୍ଟାନ୍ସ ଭିତରେ ମୋର ଅସ୍ତିତ୍ୱ ହିଁ କେତେ କି ମୁଁ ନିଜର ଅସ୍ତିତ୍ୱ ପାଇଁ ଲଢେଇ କରୁଛି କାହିଁ ନା ସରେଣ୍ଡର ନ କରିଦେବି କି ଯାହା ତୁମ ଇଚ୍ଛା ସେଇଥିରେ ମୁଁ ରାଜି ଅଛି ଏଇ ଦିଟା ଚିନ୍ତନରେ ଯଦି ଜଣେ କିଛି ସମୟ କ୍ଷଣ ବି ବିତେଇ ଦେଲା ତାହେଲେ ତାର ଭାଇବ୍ରେସନ ଉଚ୍ଚା ବି ହେଇଯିବ ଆଉ ତାକୁ ଲାଇଫର ଡିରେକ୍ସନ ବି ଦେଖିବାକୁ ମିଳିବ ନୁହେଁ କି ନିଜେ ଚିନ୍ତା କରିକି ଦେଖୁନ ହଁ ସୁଚି କଣ ଧ୍ୟାନରେ ପଡିଲା ନାଇଁ ସବୁଠୁ ବଢିଆ କଥା ହେଲା ଆମେ ସର୍ବସ୍ୱୀକାର ଭାବ ଆଉ ଚିନ୍ତା କରିବ ଯେ ମାନେ ଯାହା ବି ଘଟିଛି ଆଜି କୋଉଠି ନା କୋଉଠି ଯେତିକି ମୁଁ ଦାୟୀ ନହେଲେ ପରମାତ୍ମାଙ୍କର ନିର୍ଦ୍ଦେଶରେ ଘଟିଛି ଏଇ କଥା ଯଦି ଚିନ୍ତା କଲା ଦିନକୁ ସେଇ 10 ମିନିଟ ତାହେଲେ ମାନେ ଆରାମସେ ପୁରା ଜୀବନର ରୂପାନ୍ତରଣ ହେଇଯିବ ସବୁ କିଛି ପରମାତ୍ମା ପ୍ରଥମେ ଗୋଟେ ଥର ଚିନ୍ତା କରିବ କି ମୋର ଅସ୍ତିତ୍ୱ କେତେ ବ୍ରହ୍ମାଣ୍ଡ ଭିତରେ ମୁଁ କଣ ପାଇଁ ଏତେ ମାନେ ଉଛୁଳୁଛି ଏତେ ଉଛଲକୁଦ ମୁଁ କଣ ପାଇଁ କରୁଛି ରାଗ ଅହଙ୍କାର କରିବା ପାଇଁ ସବୁବେଳେ କାହିଁକି ପ୍ରଚେଷ୍ଟା କରୁଛି ଯଦି ବି ମୁଁ କେନ୍ଦ୍ରବିନ୍ଦୁ ହେଇଯାଏ ତାହେଲେ ମୋ କଣଟା ମତେ ମିଳିଯିବ
जदि घर परिवार समस्त लोक मते अटेंशन देवे मते भल पाइबे सोसाइटी रे समस्त लोक भल पाइबे अटेंशन देवे सबू किछि तुमको मिलला तापरे जदि तुमे संतुष्ट नुहे सुखी नुहे सेथुर कोनटा तुमको मिली जीव केते अटेंशन देला वाला गलेनी कि माने केते जन को पॉजिटिव केते जन को नेगेटिव कहउछन हाँ सेई नेगेटिव वाइब्रेशन रे एମିତି बैड इम्पैक्ट पकेइबो माने निजे जदि निज जीवनटा को निजे जदि निज जीवनटा जो जीवनटा बंचुच सेई निज जीवनटा को जदि सुख शांति आनंद प्रेम करुणा एइथरे बंची पारलनी माने जो जीवनटा वर्तमान बंचुच एक्जिस्टिंग लाइफटा ता परवर्ती जीवन जे तुमरो तुमे ना काहा जीवन के तुमे तो निजे तार स्वाद जानि न तुमे केमिति काहा दबो तुमे जो स्वाद जानिछ सेई स्वादटा ही तो देई परिबो अन्य को ना आ तुमे जदि पूरा परिवार को सुखी रखिबा को चाहछ सेति तुमको सुखर परिभाषा जानिया को पड़िबो निजको खुशी रखिबा को पड़िबो प्रायोरिटी समस्त को देवा सहित निज मध्य देवा को पड़िबो माने सेल्फ लव कथा कहूची मु हमको बहुत गुडी जिंस छोटे छोटे जीवन सुखमय होबा मनुष्य आध्यात्मिक होबा ना नहीं प्रश्न नुहे प्रश्न होची मनुष्य प्रथम सुखी हो तापर आनंदित हो परमात्मा मते ग्रेटिट्यूड पळे आसीबो ऑटोमेटिकली ग्रेटिट्यूड पळे आसीबो ऑटोमेटिक आसीबो ओम श्री परमात्मने नमः सेगली गोटे बढ़िया गीतटे गाइदेलु जगन्नाथ सरेंडरनेस ऊपर सेही तो हबो आ तोर इच्छा पूर्ण हेउ आ हां गा सेकंड करी कराऊ खाऊ तुही तू बिनु अन्य गति नहीं तू माया सीना जानू तुही शिव के अच्छी काहि फूल फुटी हसियबा मौली जाऊ बसंते बरसा सी बरसी जाऊ फूल फुटी हसियबा मौली जाऊ बसंते बरसा सी बरसी जाऊ ए दुनिया रहू बाऊ जुड़ी जाऊ तोर इच्छा पूर्ण हेउ महाबाहु तोर इच्छा पूर्ण हेउ महाबाहु फूल फुटी हसियबा मौली जाऊ बसंते बरसा सी बरसी जाऊ ए दुनिया रहू बाऊ जुड़ी जाऊ तोर इच्छा पूर्ण हेउ महाबाहु तोर इच्छा पूर्ण हेउ महाबाहु विराजु तू ही सकल प्राणी तोर शरणे विराजु तू ही सकल प्राणी तोर शरणे काहाको गढ़ू किए बा जाने काहाको भांगो केहू कारणे ए मनीषा स्वर्गे अबा नरके जाऊ अधर्मर जय अबा धर्मर हेउ आलोक झरू अबा अंधार हेउ तोर इच्छा पूर्ण हेउ महाबाहु तोर इच्छा पूर्ण हेउ महाबाहु असीम
ମନ୍ଦାର ଖଳ ଦୁର୍ଜନେ କରି ସଂହାର ସନ୍ଥ ସୁଜନେ କରୁଦ୍ଧାର ସାଗର ଶିଥିଳ ବାଉଟାଳ ହେଉ ଅଣଚାଷ ବହୁ ଅବା ମଳୟ ବହୁ ସାଗର ଶିଥିଳ ବାଉଟାଳ ହେଉ ଅଣଚାଷ ବହୁ ଅବା ମଳୟ ବହୁ ଧରା ବୁକେ ସୃଷ୍ଟି ଅବା ପ୍ରଳୟ ହେଉ ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ ଯେ ଫୁଲ ଗଢ଼ା ତୋ ପୂଜା ପାଇଁ ଫୁଲେ କଣ୍ଟା ରଖିଛୁ କାହିଁ ଫୁଲ ଗଢ଼ା ତୋ ପୂଜା ପାଇଁ ସେ ଫୁଲେ କଣ୍ଟା ରଖିଛୁ କାହିଁ ଚନ୍ଦ୍ର ଦେହେ କଳଙ୍କ ଦେଇ ବିଚିତ୍ର କହେ ମା ବୋଲାଓ ତୋହି ବିଚିତ୍ର କହେ ମା ବୋଲାଓ ତୋହି ତୋର ଏ ଲୀଳା ସରି ନ ଯାଉ ଜୟ ଜଗନ୍ନାଥ ଜଗତ ଗାଉ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।